କେନ୍ଦୁଝର ଜିଲ୍ଲାର ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଉପରେ ଆୟକର ବିଭାଗର ଚଢ଼ାଉ ସନାତନ ମହାକୁଡ଼ଙ୍କ ନିଜ ଗାଁ ନମ୍ବିରା ଠାରୁ ଆରମ୍ଭ କରି କେଉଁଝର ଓ ଚମ୍ପୁଆ ବାସଭବନ ସମେତ ଭୁବନେଶ୍ୱର ଭଳି ଦଶଟି ସ୍ଥାନରେ ଆୟକର ବିଭାଗର ଏକକାଳୀନ ଚଢ଼ାଉ ହୋଇଛି ଭୁବନେଶ୍ୱର କେଉଁଝର ଓ ଯୋଡ଼ାରେ ଏକକାଳୀନ ଚଢ଼ାଉ ଚାଲିଛି ଭୁବନେଶ୍ୱର ଶହୀଦନଗର ସ୍ଥିତ ବାସଭବନରେ ବି ରେଡ଼୍ ହୋଇଛି ପୈତୃକ ଗାଁ ନମ୍ବିରାରେ ବି ଚାଲିଛି ରେଡ଼୍ ଚଢ଼ାଉରେ ଦଶ ଜଣିଆ ଟିମ୍ ସାମିଲ ଅଛନ୍ତି ଟିକସ ଫାଙ୍କିବା ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଛି ଦୁଇହଜାର ଚଉଦ ମସିହାରେ ସ୍ୱାଧୀନ ଭାବେ ବିଧାୟକ ହୋଇଥିଲେ ସନାତନ ପୂର୍ବରୁ ସରକାରୀ ଜମିରେ ଘର ନିର୍ମାଣ ଅଭିଯୋଗରେ ପ୍ରଶାସନ ଅଧିକାରୀଙ୍କ ଦ୍ୱାରା ତାଙ୍କ ଘର ପାଚେରୀକୁ ଭଙ୍ଗାଯାଇଥିଲା ଦୁଇହଜାର ସତରରେ ବ୍ୟାଙ୍କ କର୍ମଚାରୀ ତାଙ୍କ ଘରକୁ ଶହେ କୋଡ଼ିଏ କୋଟି ଟଙ୍କା ନେଇଯାଉଥିବା ବେଳେ ତାଙ୍କୁ ବାସୁଦେବପୁର ନିକଟରେ ମାଡ଼ି ବସିଥିଲେ ଇନକମ୍ ଟ୍ୟାକ୍ସ ଅଧିକାରୀ ଏହାପରେ ତାଙ୍କ ଜଗତ ଜନନୀ ଟ୍ରଷ୍ଟ ଉପରେ ଚଢ଼ାଉ କରାଯାଇ ପାଞ୍ଚଶହ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଅନିର୍ଦ୍ଦିଷ୍ଟ ସମୟ ପାଇଁ ଫ୍ରିଜ୍ କରାଯାଇଥିଲା କିଛିଦିନ ପୂର୍ବରୁ ତାଙ୍କ ଫ୍ରିଜ୍ ହୋଇଥିବା ଟଙ୍କା ରିଲିଜ୍ କରାଯାଇଥିଲା